ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ରହିଛି, ସେଇମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଖୁସି ଖବର ରହିଛି। ଅର୍ଥାତ୍ ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ରହିଛି, ତାହେଲେ ଆପଣମାନେ 10,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ଅର୍ଥାତ୍ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଡିବିଟି ମାଧ୍ୟମରେ ଲେବର କାର୍ଡ଼ ଅଫିସ ତରଫରୁ ଆପଣଙ୍କୁ ଯାହାକି 10,000 ଟଙ୍କାରୁ ଆପଣଙ୍କର 40,000 ଟଙ୍କା ପର୍ଯ୍ୟନ୍ତ ଲାଭ ଦିଆଯିବ। ଏ ନେଇ ରାଜ୍ୟ ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟିଏ ଖୁସି ଖବର ଆସିଯାଇଛି। ତେବେ ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ରହିଛି, ସେଇମାନେ ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ, କାହିଁକିନା ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କ ପାଇଁ କ'ଣ ଅପଡେଟ୍ ହୋଇଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମୁଁ ଗୋଟିଏ ବ୍ୟାନର ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଯାହାକି ଶିକ୍ଷା ସହାୟତା ପାଇଁ ସରକାରଙ୍କ ତରଫରୁ ଗୋଟିଏ ନୂଆ ଅପଡେଟ୍ ଆସିଯାଇଛି। ଅର୍ଥାତ୍ ସରକାରଙ୍କ ତରଫରୁ ନୂଆ ଗୋଟିଏ ନୋଟିଫିକେସନ୍ ଆସିଯାଇଛି। ତେବେ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ରହିଛି ଏବଂ ଆପଣଙ୍କ ପିଲାଛୁଆ ଯଦି କୌଣସି ସ୍କୁଲରେ ପାଠ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମୁଖ୍ୟତଃ ଏହି ଅପଡେଟ୍ଟି ରହିଛି। ଅର୍ଥାତ୍ ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି ଏବଂ ଆପଣଙ୍କ ପିଲାଛୁଆ ଯଦି କୌଣସି ସ୍କୁଲରେ ପାଠ ପଢ଼ୁଛନ୍ତି, ତାହେଲେ ଆପଣମାନେ ସରକାରଙ୍କ ତରଫରୁ ଶିକ୍ଷା ସହାୟତା ରାଶି ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଏଇଠି ଷ୍ଟେପ୍ ବାଇ ଷ୍ଟେପ୍ ରହିଛି, କେତେ ଶ୍ରେଣୀ ପାଇଁ କେତେ ଟଙ୍କା ଆପଣଙ୍କର ଶିକ୍ଷା ସହାୟତା ପାଇଁ ରହିଛି। ଏଇଠି ଆପଣଙ୍କର ପୁରା ଲିଷ୍ଟ ରହିଛି। ପ୍ରଥମେ ଦେଖନ୍ତୁ, 1 ନମ୍ବର ରହିଛି ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ କେବଳ କନ୍ୟା ସନ୍ତାନ ନିମନ୍ତେ ଆପଣମାନେ 2000 ଟଙ୍କା ପାଇପାରିବେ। ଯଦି ଆପଣଙ୍କର କୌଣସି ଝିଅ ଅଛନ୍ତି ଏବଂ ସେମାନେ ଯଦି ଷଷ୍ଠ କିମ୍ବା ସପ୍ତମ ପଢ଼ୁଛନ୍ତି ଏବଂ ଆପଣମାନେ ଯଦି ଆବେଦନ କରୁଛନ୍ତି, ତାହେଲେ ସରକାରଙ୍କ ତରଫରୁ 2000 ଟଙ୍କା ପାଇପାରିବେ। ସେମିତି ଅଷ୍ଟମ ଶ୍ରେଣୀ ପାଇଁ ଆପଣଙ୍କର 2000 ଟଙ୍କା ରହିଛି, ନବମ ଶ୍ରେଣୀ ପାଇଁ 3000 ଟଙ୍କା ରହିଛି, ଦଶମ ଶ୍ରେଣୀ ପାଇଁ 4000 ଟଙ୍କା ରହିଛି, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ 5000 ଟଙ୍କା ରହିଛି। ତାରି ତଳେ ଦେଖନ୍ତୁ, 6 ନମ୍ବରରେ କଲା, ବିଜ୍ଞାନ ଏବଂ ବାଣିଜ୍ୟ ସ୍ନାତକ, କଲା ଏବଂ ବାଣିଜ୍ୟ ସ୍ନାତକୋତ୍ତର ଯେଉଁ ଆପଣଙ୍କର କୋର୍ସ ଗୁଡ଼ିକ ରହିଛି, ସେହିସବୁ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ଯାହାକି 7000 ଟଙ୍କା ମିଳିବ। 7 ନମ୍ବର ଦେଖନ୍ତୁ, ସରକାରୀ ଶିକ୍ଷାନୁଷ୍ଠାନ ଶିକ୍ଷା ସ୍ନାତକ ସିଟି ସାର୍ଟିଫିକେଟ୍ ଆପଣଙ୍କର ଯେଉଁ ରହିଛି, ନର୍ସ ତାଲିମ କେନ୍ଦ୍ର ଯେଉଁ ଆପଣଙ୍କର ରହିଛି, ଯେଉଁମାନେ ନର୍ସ କରୁଛନ୍ତି କିମ୍ବା ସିଟି କରୁଛନ୍ତି, ସେଇମାନେ ଆପଣଙ୍କର ଏଇ ଆପଣଙ୍କର ଯେଉଁ ଲେବର କାର୍ଡ଼ ରହିଛି, ଲେବର କାର୍ଡ଼ ମାଧ୍ୟମରେ 10,000 ଟଙ୍କା ପାଇପାରିବେ। ତାରି ତଳେ ଦେଖନ୍ତୁ, ଆପଣଙ୍କର 8 ନମ୍ବର ରହିଛି ସରକାରୀ ଶିକ୍ଷାନୁଷ୍ଠାନ ପ୍ରଯୁକ୍ତିବିଦ୍ୟା ସ୍ନାତକ, ବିଜ୍ଞାନରେ ସ୍ନାତକ, କମ୍ପ୍ୟୁଟର ଆପ୍ଲିକେସନ୍ ସ୍ନାତକ, ଏଇ ଯେଉଁ ଆପଣଙ୍କର କୋର୍ସ ଗୁଡ଼ିକ ରହିଛି, ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଲେବର କାର୍ଡ଼ ମାଧ୍ୟମରେ ଆପଣଙ୍କର 40,000 ଟଙ୍କା ଦିଆଯିବ। ଏହା ସହିତ ଆଉ କ'ଣ ଇନଫର୍ମେସନ୍ଟି ରହିଛି ଦେଖନ୍ତୁ। ତାରି ତଳେ ଆପଣଙ୍କର ଲେଖା ହେଇଛି କ୍ରମିକ ସଂଖ୍ୟା 2 ଓ 8 ପର୍ଯ୍ୟନ୍ତ ଶ୍ରେଣୀ ପାଇଁ କନ୍ୟା ସନ୍ତାନମାନଙ୍କୁ 20% ଅଧିକ ଶିକ୍ଷା ସହାୟତା ରାଶି ପ୍ରଦାନ କରାଯାଇଥାଏ। ତାରି ତଳେ ଆପଣଙ୍କର ରହିଛି ଦଶମ ଶ୍ରେଣୀ ପାଇଁ 90% କିମ୍ବା ତାଠୁ ଅଧିକ ମାର୍କ ରଖିଥିଲେ ପିଲାମାନଙ୍କୁ ଯାହାକି 10,000 ଟଙ୍କାର ଶିକ୍ଷାବୃତ୍ତି ଦିଆଯିବ। ତେବେ ଦେଖନ୍ତୁ, ଆପଣମାନେ ଜାଣିପାରିଲେ କେଉଁ ଶ୍ରେଣୀର ପିଲାମାନଙ୍କ ପାଇଁ କେତେ ଟଙ୍କା ରହିଛି। ପୁରା ଅପଡେଟ୍ ଆପଣଙ୍କର ଏଇଠି ରହିଛି, ଆପଣମାନେ ସେଇଟା ମଧ୍ୟ ଜାଣିପାରିଥିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଲେବର କାର୍ଡ଼ ମାଧ୍ୟମରେ ଏଇ ଯେଉଁ ଶିକ୍ଷା ସହାୟତାଟି ଦିଆଯାଉଛି, ଶିକ୍ଷା ସହାୟତା ପାଇବା ପାଇଁ ଆପଣଙ୍କର ଯୋଗ୍ୟତା ଗୁଡ଼ିକ କ'ଣ ହୋଇଥିବା କଥା। ଦେଖନ୍ତୁ, ପ୍ରଥମ ରହିଛି ହିତାଧିକାରୀ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ 1 ବର୍ଷରୁ ଉର୍ଦ୍ଧ୍ୱ ସମୟ ପାଇଁ ପଞ୍ଜୀକରଣ ହୋଇଥିବା ଆବଶ୍ୟକ। 2 ନମ୍ବରରେ ରହିଛି ହିତାଧିକାରୀ ନିୟମିତ ବାର୍ଷିକ ଦେୟ ପ୍ରଦାନ କରୁଥିବା ଆବଶ୍ୟକ। ଏହି ସହିତ ସର୍ବାଧିକ 2 ଗୋଟି ସନ୍ତାନ ନିମନ୍ତେ ଉପଲବ୍ଧ ରହିଛି। ଅର୍ଥାତ୍ ଆପଣଙ୍କର 2ଟା ସନ୍ତାନ ପର୍ଯ୍ୟନ୍ତ ୟାର ଲାଭଟି ପାଇପାରିବେ। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ହିତାଧିକାରୀ ହୋଇଥିଲେ ଆପଣଙ୍କର ତଦନ୍ୟ ମଧ୍ୟରୁ ସ୍ତ୍ରୀ କିମ୍ବା ସ୍ୱାମୀ କେହି ଜଣେ ହିତାଧିକାରୀଙ୍କ ତାଙ୍କ ସନ୍ତାନ କିମ୍ବା ଶିକ୍ଷା ସହାୟତା ନିମନ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ପରିବାରର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ନାଁରେ ଯଦି ଲେବର କାର୍ଡ଼ ରହିଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଶିକ୍ଷାନୁଷ୍ଠାନରେ ଅତି କମ୍ରେ 50 ପ୍ରତିଶତର ବାର୍ଷିକ ଉପସ୍ଥିତି ରହିଥିବା ଆବଶ୍ୟକ। ଅର୍ଥାତ୍ ଆପଣମାନେ ଯେଉଁ ଜାଗାରେ ତାଲିମ ନେଉଥିବେ କିମ୍ବା ଯେଉଁ ଜାଗାରେ ପଢ଼ୁଥିବେ, ସେଇ ଜାଗାରେ ଆପଣଙ୍କର କମ୍ ସେ କମ୍ ଉପସ୍ଥିତି ଆପଣଙ୍କର 50 ପ୍ରତିଶତରୁ ଅଧିକ ହେଇଥିବା କଥା। ଆପଣମାନେ ଯଦି ଅଧିକ ଉପସ୍ଥିତି ରହିଛି, ତାହେଲେ ଆପଣମାନେ ଲେବର କାର୍ଡ଼ର ଏଇ ଯେଉଁ ଶିକ୍ଷା ସହାୟତା ଦିଆଯାଉଛି, ଏଇ ଶିକ୍ଷା ସହାୟତାଟି ଆପଣମାନେ ପାଇପାରିବେ। ତେବେ ଦେଖନ୍ତୁ, ଆପଣମାନେ କେମିତି ୟାର ଲାଭ ଉଠାଇ ପାରିବେ। ଆପଣଙ୍କର ଯେଉଁ CSC centre ରହିଛି, ସେ CSC ସେଣ୍ଟରକୁ ଯାଇକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଅର୍ଥାତ୍ ୟାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରିକି ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆବେଦନ କଲା ପରେ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ରିକ୍ୱାର୍ଡ଼ ରହିଛି, ସେହି ସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣମାନେ ଦେଇକି ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣମାନେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ୟାର ଦୁଇଟା ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କର 155335 ରହିଛି ଗୋଟେ ଆପଣଙ୍କର ଟୋଲ୍ ଫ୍ରି ନମ୍ବର। ଆଉ ଗୋଟେ ମଧ୍ୟ ଆପଣଙ୍କର ଟୋଲ୍ ଫ୍ରି ନମ୍ବର ରହିଛି 18003456770। ଏଇ ଯେଉଁ ଆପଣଙ୍କର ନମ୍ବରଟି ରହିଛି, ଏଇ ନମ୍ବରଟିକୁ ଆପଣମାନେ ଯୋଗାଯୋଗ କରିକି ଏହାର ବିଷୟରେ ଯାହା ବି ଆପଣଙ୍କର ତଥ୍ୟ ଜାଣିବାର ଅଛି, ଆପଣମାନେ ଯାହାକି କଲ୍ କରିକି ସମ୍ପୂର୍ଣ୍ଣ ତଥ୍ୟ ଯାହାକି ପାଇପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ପାଖରେ ଲେବର କାର୍ଡ଼ଟି ଅଛି କି ନାହିଁ, ତାହା ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିନିଅନ୍ତୁ।